ବୃନ୍ଦାବନେଶ୍ୱରୀ वृषभानुसुते देवी प्रणमामि हरिप्रिये। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्रीवासादि गौरभक्तवृन्द। हरे कृष्ण हरे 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 कृष्ण हरे कृष्ण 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 हरे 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 राम हरे राम राम हरे हरे राम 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 हरे हरे हरे। हरे। ओम नमो ॐ भगवते नमो भगवते वासुदेवाय। वासुदेवाय। ओम नमो ॐ भगवते नमो भगवते वासुदेवाय। वासुदेवाय। ओम ॐ नमो नमो भगवते भगवते वासुदेवाय। वासुदेवाय। भगवते भगवते ॐ नमो वासुदेवाय। भगवते वासुदेवाय। भगवते वासुदेवाय। वासुदेवाय। ओम ओम नमो भगवते वासुदेवाय। वासुदेवाय। ओम नमो भगवते वासुदेवाय। ओम ओम नमो भगवते भगवते वासुदेवाय। वासुदेवाय। हरे कृष्ण प्रभु जी हरे प्रणाम। कृष्ण प्रभु जी, प्रभु धन्यवाद जी प्रणाम। हरे कृष्ण हरे दंडवत कृष्ण प्रभु प्रणाम। जी प्रणाम। प्रणाम प्रभु। हरे ଆମେ ଆଜି ନବମ ଅଧ୍ୟାୟ ପାଠ କରିବା। ନବମ ଅଧ୍ୟାୟ ୟାର ବି ମହାତ୍ମ୍ୟ ଅତି ପବିତ୍ର ଅଟେ। ନବମ ଅଧ୍ୟାୟର ମହାତ୍ମ୍ୟ, ଜଣେ ବ୍ୟକ୍ତି ତାର ନିଜର ଭୌତିକ କାମନା ପୂର୍ଣ୍ଣ କରିବା ପାଇଁ ସେ କଣ କରିଛି ନା ଗୋଟେ ଛେଳିକୁ ବଳି ଦେବା ପାଇଁ ଦେବୀଙ୍କ ନିକଟକୁ ଆଣିଛି ଏବଂ ଯେତେବେଳେ ସବୁ ପ୍ରକାର କର୍ମ ସରି ଛେଳିକୁ ବଳି ଦେବାର, ଯୋଉ ତାକୁ ହତ୍ୟା କରିବାର ଯୋଉ ସମୟ ଆସନ୍ତେ, ସେ ଛେଳି ମୁଖରୁ ଆୱାଜ ଆସିଲା ଯେ ରହିଯାଅ, ମୁଁ ମଧ୍ୟ ତୁମ ପରି ହିଁ କର୍ମ କରିଥିଲି ଏବଂ ତାହାର ପରିଣତି ମୁଁ ଆଜି ଭୋଗୁଛି, ଆଉ ଅଳ୍ପ ସମୟ ମଧ୍ୟରେ ମୋର ବି ପ୍ରାଣ ପଳେଇଯିବ, କିନ୍ତୁ ତୁମେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଇ ରୁହ। ସେ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, କଣ କର୍ମ କରିଛ? ସେ କହିଲେ, ମୁଁ ମଧ୍ୟ ଗତ ଜନ୍ମରେ ମୋର କାମନାକୁ ପୂରଣ କରିବା ପାଇଁ ଗୋଟେ ଛୋଟ ଛେଳିକୁ ଆଣି ବଳି ଦେଇଥିଲି ଏବଂ ତାହାର ପରିଣତି ସ୍ୱରୂପ ମୁଁ ଆଜି ଛେଳି ହୋଇ ତୁମ ଆଗରେ ଛିଡା ହୋଇଛି ଏବଂ ତୁମମାନଙ୍କର ଅବସ୍ଥା ମଧ୍ୟ ସେୟା ହିଁ ହେବ। ତ ସେମାନେ ନିଜର ଭୁଲକୁ ବୁଝିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭଗବତ ଗୀତାର ନବମ ଅଧ୍ୟାୟ ପାଠ କରିବା ଦ୍ୱାରା ସିଏ ଛେଳି ଯୋନିରୁ ମୁକ୍ତ ହେଇଥିଲେ। ତ ମନୁଷ୍ୟ କୃତ ପାପ କର୍ମରୁ ମୁକ୍ତ ହେବା ସକ୍ଷମତା ନବମ ଅଧ୍ୟାୟରେ ରହିଛି। ଇଏ ଏଥିରେ ଭଗବାନଙ୍କର ବିଜ୍ଞାନ ବା ଭଗବତ ବିଜ୍ଞାନ ଇଏ ପରିପୂର୍ଣ୍ଣ ହେଇ ରହିଛି। ଜଣେ ବ୍ୟକ୍ତି ପ୍ରତିଦିନ ଭଗବାନଙ୍କୁ ପ୍ରସାଦ ଦେଇ ନିଜେ ଗ୍ରହଣ କରନ୍ତି। ଥରେ ଏମିତି ଏକ ସମୟ ଆସିଲା, ସେ ନିଜେ ଭଗବାନଙ୍କ ନିକଟରେ ଭୋଗ ଲଗେଇବାରେ ଅକ୍ଷମତା ରହିଗଲେ। ତେଣୁ ସେ ତାଙ୍କର ନାତିକୁ କହିଲେ ଯେ ତୁମେ ଯାଅ, ଭଗବାନଙ୍କ ନିକଟରେ ପ୍ରସାଦ ଅର୍ପଣ କର ଏବଂ ତାପରେ ସମସ୍ତେ ଭୋଜନ କରିବେ। ତ ଇଏ ନେଇ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭଗବତ ପ୍ରଯୁକ୍ତ ବିଷୟକୁ ନେଇ ଭଗବାନଙ୍କ ନିକଟରେ ରଖିଲେ ଏବଂ ଭଗବାନଙ୍କୁ କହିଲେ, ତୁମେ ଖାଅ, ତୁମେ ଖାଇଲେ ଆମେ ସମସ୍ତେ ଖାଇବୁ। ତ ଭଗବାନ ଖାଇଲେ ନାହିଁ, ମୂର୍ତ୍ତି ସେମିତି ହିଁ ବସିଛନ୍ତି। ଦେଖିଲେ, ଆରେ ତୁମେ ତ ଖାଇଲେ ଆମେ ସମସ୍ତେ ଖାଇବୁ। ତ ଇଏ ଅପେକ୍ଷା କରି ରହିଲେ, ବହୁତ ସମୟ ଅତିକ୍ରାନ୍ତ ହେଇଗଲା। ଏଇ ପ୍ରକାର ଛୋଟ ଶିଶୁଟି କାନ୍ଦିବାକୁ ଲାଗିଲା, ଆପଣ ଯଦି ନ ଖାଇବେ ଜେଜେ ମତେ ଗାଳି କରିବେ, ମୁଁ ଆପଣଙ୍କୁ ଖାଇବାକୁ ଦେଇନାହିଁ କହିବେ, ଏବଂ ଆମେ ସମସ୍ତେ ଭୋକରେ ରହିବାକୁ ପଡିବ, ମତେ ବହୁତ ଭୋକ ହେଲାଣି, ତ ଆପଣଙ୍କୁ ଖାଇବାକୁ ପଡିବ। ମନ୍ତ୍ର ତ ନଥିଲା, ତନ୍ତ୍ର ତ ନଥିଲା, କିନ୍ତୁ ଭାବରେ ପରିପୂର୍ଣ୍ଣ ଥିଲା। ତେଣୁ ଭଗବାନ ସେ ଭିତରୁ ବାହାରକୁ ଆସି, ମୂର୍ତ୍ତି ଭିତରୁ ବାହାରକୁ ଆସି ସମସ୍ତ ପ୍ରସାଦ ଗ୍ରହଣ କଲେ। ଏବଂ ତାପରେ ସେ ବାହାରକୁ ଆସିଲା, ପୂଜା ଘରୁ ବାହାରକୁ ଆସିଛି। ସମସ୍ତେ କହିଲେ, ଆଣ ପ୍ରସାଦ, ଆଣ ସେବନ କରିବା। କହିଲେ, ପ୍ରସାଦ ତ ସବୁ ଠାକୁର ଖାଇନେଲେ। ତ ଆମେ ପରବର୍ତ୍ତୀ ବିଷୟ ତାର ଅଛି, କିନ୍ତୁ ଆମେ ଏଠି ବୁଝି ନବା ଦରକାର ଯେ ମଣିଷର ଭାବ ଭଗବାନ ଗ୍ରହଣ କରିଥାନ୍ତି। ଆମେ ଉତ୍ତମ କର୍ମ କରୁଥାଇ ପାର, କିନ୍ତୁ ଉତ୍ତମ କର୍ମର ଚିନ୍ତନ ଯଦି କାହାକୁ ଆଘାତ ଦେବାର ଅଛି, କାହାକୁ ବ୍ୟାଘାତ ଦେବା ପାଇଁ ଅଛି, ତେବେ ତାହା ଉତ୍ତମ କର୍ମ ହୋଇପାରିବ ନାହିଁ। ଆମ କର୍ମ ଉତ୍ତମ ହେଇପାରେ, ବାହ୍ୟ ଦର୍ଶନ ଉତ୍ତମ ହେଇପାରେ, କିନ୍ତୁ ଚିନ୍ତନ ଯଦି ଅନୁତ୍ତମ ଅଛି ତେବେ ସେ କର୍ମ ଅନୁତ୍ତମ ହିଁ ଅଟେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ଚିନ୍ତନକୁ ଶୁଦ୍ଧତା ପ୍ରଦାନ କରିନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମେ ବାସ୍ତବରେ ଭଗବତ ବିଷୟକୁ ଅନୁଭବ କରିପାରିବା ନାହିଁ। ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ପ୍ରତି ଅନୁରକ୍ତ ହୋଇପାରିବା ନାହିଁ। ତ ଆମର ଯାହା କଥା ଥିଲା ସପ୍ତମ ଅଧ୍ୟାୟରେ, ଭଗବାନ ଅର୍ଜୁନଙ୍କୁ ସେଇ ଭଗବତ ଜ୍ଞାନ ବିଜ୍ଞାନ ପ୍ରଦାନ କରୁଛନ୍ତି, ଯାହା ଦ୍ୱାରା କି ସିଏ ଯୋଗୀ ତ ହେବେ, କିନ୍ତୁ ନିତ୍ୟ ଯୋଗୀ ହେଇପାରିବେ, ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଚିନ୍ତନ କରିପାରିବେ। ସପ୍ତମ ଅଧ୍ୟାୟରେ ସେ ବିଷୟକୁ ଆରମ୍ଭ କରିଥିଲେ ଏବଂ ସେଇ ବିଷୟ କହିବା ମଧ୍ୟରେ ଭଗବାନଙ୍କର ମୁଖରୁ ନିଃସୃତ ହେଇଥିଲା ଯେ ଅର୍ଜୁନ, ଯିଏ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଦୈବ, ଅଧିଭୂତ, ଅଧିଯଜ୍ଞ ଜାଣିଥାଏ, ସେ ଜନ୍ମ ମୃତ୍ୟୁ ଯେ ଜରା ମୃତ୍ୟୁ କଷ୍ଟରୁ ମୁକ୍ତି ହେଇଥାଏ, ଜରା ମୃତ୍ୟୁ କଷ୍ଟରୁ ମୁକ୍ତି ହେଇଥାଏ। ତ ଏଇ ବିଷୟ ଆସିବା ପରେ ଅର୍ଜୁନ ସେଇ ବିଷୟ ପ୍ରତି ଧ୍ୟାନ ଆକର୍ଷଣ କରିଥିଲେ ଏବଂ ସେଇ ବିଷୟରେ ଜାଣିବାକୁ ଇଚ୍ଛା କରିଥିଲେ ଭଗବାନଙ୍କ ଠାରୁ। ସେଥିପାଇଁ ଅଷ୍ଟମ ଅଧ୍ୟାୟର ବିଷୟ ଆସିଥିଲା ଅର୍ଜୁନଙ୍କ ନିକଟରେ ଏବଂ ଅଷ୍ଟମ ଅଧ୍ୟାୟ କହିସାରିବା ପରେ ଭଗବାନ ପୁନଃ ସପ୍ତମ ଅଧ୍ୟାୟର କଥାକୁ ଆଗକୁ ବଢେଇଛନ୍ତି ଯେ ଭଗବତ ବିଜ୍ଞାନ କଣ। ଭଗବାନ କହୁଛନ୍ତି, ଅର୍ଜୁନ, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ଅନସୂୟବେ। ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଞାତ୍ୱା ମୋକ୍ଷସି ଅଶୁଭାଂ। ହେ ଅର୍ଜୁନ, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ଅନସୂୟବେ। ଏ ବିଷୟ ଅତି ଗୁରୁତ୍ୱ ଅଟେ। ଅନସୂୟବେ, ଯେହେତୁ ଅର୍ଜୁନ ତୁମେ ଅନ୍ୟର ଦୋଷ ଦେଖିବା ବା ଅନ୍ୟକୁ ଦ୍ୱେଷ କରିବାର ପ୍ରବୃତ୍ତି ତୁମ ପାଖରେ ନାହିଁ। ଅନସୂୟବେର ପ୍ରକୃତ ସଂସ୍କୃତ ଅର୍ଥ ହେଲା ଅନ୍ୟର ଦୋଷ ଦୃଷ୍ଟି କରିବାର ଗୁଣ ରହିତ। ସୂୟବେ ହେଲା ଅନ୍ୟର ଦୋଷ ଦେଖିବା। କିଛି ଜଣ ବ୍ୟକ୍ତି ଦେଖନ୍ତି ସଦାବେଳେ ଅନ୍ୟର ଦୋଷକୁ ହିଁ ଦେଖିବେ। ଅନ୍ୟର ଦୋଷ ଦୃଷ୍ଟି ଦେଖିବା ଇଏ ବେଳେ ବେଳେ କ୍ୱଚିତ ସମୟରେ ଆମ ପାଇଁ ଠିକ ହେଇଥାଏ, ଯେତେବେଳେ ଆମେ ଅନ୍ୟକୁ ଠିକ କରିବାର ପ୍ରବୃତ୍ତି ବା ଆବଶ୍ୟକତା। ଯେମିତିକି ଆମେ ଜଣେ ପ୍ୟାରେଣ୍ଟସ, ତ ସନ୍ତାନ ମାନଙ୍କର ଦୋଷକୁ ଯଦି ଆମେ ଯଦି ଠିକ ନ କରିବା ତେବେ ସେମାନେ ବିଗିଡ଼ି ଯିବେ। କିନ୍ତୁ କିଛି ଜଣ ବ୍ୟକ୍ତି ଅଛନ୍ତି ସେମାନେ ସଦାବେଳେ ଅନ୍ୟର ଦୋଷକୁ ହିଁ ଦେଖିବେ। ଏହାର କାରଣ ହେଲା ଅହଙ୍କାର, ଈର୍ଷା, ଦ୍ୱେଷ ଯୁକ୍ତ ହେବା ଯୋଗୁଁ। ତ ସେଇ ପ୍ରକାର ବ୍ୟକ୍ତି ସଦାବେଳେ ଅନ୍ୟର ଦୋଷକୁ ହିଁ ଦେଖନ୍ତି। ଏହାର ପରିଣତି କଣ ହୁଏ? ଯଦି ସଦା ସର୍ବଦା ଆମେ ଦୋଷ ଦୃଷ୍ଟି ଯୁକ୍ତ ହେବା ତେବେ ଆମର କର୍ମ ଆଚରଣ ମଧ୍ୟ ଦୋଷ ଦୃଷ୍ଟି ମାନେ ଦୋଷଯୁକ୍ତ ହେଇଯିବ। ଗୋଟିଏ ବିଷୟକୁ ଯଦି ବାରମ୍ବାର ଆମେ ଦର୍ଶନ କରିବା, ଗୋଟିଏ ବିଷୟକୁ ଯଦି ଆମେ ବାରମ୍ବାର ଆମେ ଚିନ୍ତନ କରିବା, ଆମର ମଧ୍ୟ ଗୁଣ ପ୍ରକୃତି ସେଇ ପ୍ରକାର ସେଇ ବିଷୟ ଭିତରେ ବୁଡ଼ିଯିବ, ସେଇ ବିଷୟ ସହିତ ସମ୍ପର୍କିତ ହେଇଯିବ। ୟାର ବୈଜ୍ଞାନିକ ପ୍ରମାଣ ମଧ୍ୟ ରହିଛି। ୟାର ବୈଜ୍ଞାନିକ ପ୍ରମାଣ, ତାକୁ ବିଜ୍ଞାନ ମାନେ ସାଇକୋଲୋଜିଷ୍ଟ ମାନେ ୟାକୁ ମାନିଛନ୍ତି। କିନ୍ତୁ ଏଠି ଭଗବାନ କହୁଛନ୍ତି ଅର୍ଜୁନ, ଯେହେତୁ ତୁମେ ଅନସୂୟ ହୁଏ, ଅନ୍ୟର ଦୋଷ ଦୃଷ୍ଟି ଦେଖିବାର ତୁମର ପ୍ରବୃତ୍ତି ନାହିଁ, ତୁମ ପାଖରେ ଈର୍ଷା, ଦ୍ୱେଷ, ଅସୂୟା ଏ ପ୍ରକୃତି ନାହିଁ, ତେଣୁ ମୁଁ ତୁମକୁ ଆହୁରି ଗୁହ୍ୟତମ ବିଷୟ କହିବାକୁ ଯାଉଛି। ମୁଁ ତୁମକୁ ଆହୁରି ଗୁହ୍ୟତମ ବିଷୟ କହିବାକୁ ଯାଉଛି। ପ୍ରକୃତରେ ଭଗବାନ ଯୋଉ କର୍ମଯୋଗ ବିଷୟରେ କହିଥିଲେ ତାହା ହେଉଛି ଗୁହ୍ୟ ବିଷୟ। ଗୁହ୍ୟ ବିଷୟ, ଗୁହ୍ୟ ଜ୍ଞାନ, ଯେଉଁ ଜ୍ଞାନ ସେ ପ୍ରଥମେ ବିବସ୍ୱାନଙ୍କୁ ଦେଇଥିଲେ, ବିବସ୍ୱାନ ପରବର୍ତ୍ତୀ ମନୁଙ୍କୁ ଏବଂ ମନୁ ଇକ୍ଷ୍ୱାକୁଙ୍କୁ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇକ୍ଷ୍ୱାକୁ ହେଉଛନ୍ତି ଧରାପୃଷ୍ଠର ପ୍ରଥମ ରାଜା ଏବଂ ତାପରେ ପରେ ଆଗକୁ ବଢିଥିଲା। ତ ଇଏ ଗୁହ୍ୟ ଜ୍ଞାନ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ତାପରେ ଭଗବାନ ଯୋଉ ଭଗବତ ଜ୍ଞାନ, ଆତ୍ମା ଶରୀରର ଯୋଉ ପ୍ରକୃତ ଜ୍ଞାନ, ଭଗବାନଙ୍କର ଯୋଉ ଜ୍ଞାନ ତାହା ହେଲା ଗୁହ୍ୟତମ। ଏବଂ ଭଗବାନଙ୍କୁ ଭକ୍ତି କରିବା ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ପ୍ରେମ ଯୁକ୍ତ ଭକ୍ତି କରିବା, ଇଏ ହେଲା ଗୁହ୍ୟତମ ଜ୍ଞାନ। ଇଏ ହେଲା ଗୁହ୍ୟତମ ଜ୍ଞାନ ଅଟେ। ଗୁହ୍ୟାତ ଗୁହ୍ୟତର ଗୁହ୍ୟତମ। ତ ସେଇ ଗୁହ୍ୟତମ ଜ୍ଞାନ, ଯେଉଁ ଜ୍ଞାନ ଦ୍ୱାରା ଅର୍ଜୁନ ପ୍ରତିନିତ୍ୟ ଭଗବାନଙ୍କୁ ଭକ୍ତି କରିପାରିବେ, ପ୍ରତିନିତ୍ୟ ଭଗବାନଙ୍କୁ ସ୍ମରଣ କରିପାରିବେ। ଏବଂ ସେଥିପାଇଁ ଆବଶ୍ୟକତା କଣ ନା ଅନସୂୟା ବେ, ଈର୍ଷା ଦ୍ୱେଷ ରହିତ, ଅନ୍ୟର ଦୋଷ ଦୃଷ୍ଟି ରହିତ ହେବା ଇଏ ନିତାନ୍ତ ଆବଶ୍ୟକ ଅଟେ। ଗୁଣର ବିକାଶ ହିଁ ମଣିଷକୁ ଭକ୍ତିର ବିକାଶ କରିପାରିବ। ଗୁଣ ଆଚାର ବ୍ୟବହାର ଶୁଦ୍ଧତା ହିଁ ମଣିଷକୁ ଭକ୍ତିପୂର୍ଣ୍ଣ କରିପାରିବ। ତେଣୁ ଅର୍ଜୁନ, ମୁଁ ତୁମକୁ ଆଜି ସେଇ ବିଷୟ କହିପାରେ, କାରଣ ମଣିଷ ଯେତେବେଳେ ଭଗବତ ବିଷୟ ଜାଣିବାକୁ ଚାହୁଁଛି, କେତେଜଣ ମଧ୍ୟ ଆପଣ ମାନେ ଦେଖିଥିବେ, ସେ ଭିତରେ ସେମାନେ ଦୋଷ ଦୃଷ୍ଟି କରିବାର ଚିନ୍ତନ କରିଥିବେ, ଭଗବାନ ଏମିତି କାହିଁ କଲେ, ସେମିତି କାହିଁ କଲେ। କାରଣ ଅଳ୍ପ ଜ୍ଞାନ, ଅଳ୍ପ ଜ୍ଞାନ ଯୁକ୍ତ। ତେଣୁ ସେମାନେ ଏ ବିଷୟକୁ ଜାଣିବା ଅନୁଚିତ ଅଟେ, ସେମାନେ ବୁଝିପାରିବେ ନାହିଁ। ଆମେ କହିବା ତ ଭଗବାନ ତ ଏ ବିଷୟ କହିଦେଲେ, ଆମେ ତ ଭଗବତ ଗୀତାରେ ପଢିଦେଲୁ, ତେଣୁ ଆମେ ଏ ବିଷୟରେ ଜାଣିଯିବୁ, ଜାଣିଗଲୁ, ଆମ ପାଖରେ ଦୋଷ ଦୃଷ୍ଟି ରହିଲେ କଣ ହେଲା, ଆମେ ତ ଜାଣିଗଲୁ ସେ ବିଷୟ। ନାଇଁ, ହେଇପାରିବ ନାହିଁ। ଗୋଟିଏ ବିଷୟ ପଢିଦେଲେ ବା ଜାଣିଦେଲେ ତାକୁ ଆପଣ ମାନେ ସମ୍ପୂର୍ଣ୍ଣ ରୂପେ ଆଚରଣରେ ଆଣିନେବେ, ଇଏ ସମ୍ଭବ ନୁହେଁ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଅଶୁଦ୍ଧ ଆଚରଣ ଆପଣଙ୍କ ଭିତରୁ ତ୍ୟାଗ ହେଇନାହିଁ। ଆପଣଙ୍କ ଭିତରେ କହିବେ ଭଗବାନ ଆଗକୁ କହିବେ ଯେ କେଉଁ ପ୍ରକାର ଆଚରଣ ଶୁଦ୍ଧତା କରିବା ଏ ଭକ୍ତ ପାଇଁ ଆବଶ୍ୟକତା ଅଟେ, ଏବଂ ଯେଉଁ ଭକ୍ତ ଯେତିକି ଶୁଦ୍ଧତା ମୁଁ ତାକୁ ସେତିକି ଭଲ ପାଏ। 31ଟି ଆଚରଣ କହିବେ ଦ୍ୱାଦଶ ଅଧ୍ୟାୟ। ଯେମିତିକି ଏଟିଏମ କାର୍ଡ ଅଛି, କେବଳ ଏଟିଏମ କାର୍ଡ ନେଲେ ଆପଣ ପଇସା ପାଇବେନି, ତା ସହିତ ପିନ୍ ର ଆବଶ୍ୟକତା ଅଛି। ଗୁହ୍ୟ ବିଷୟ ରହିଛି ସେଠି, ଏବଂ ସେଥିପାଇଁ ଆଚରଣର ଆବଶ୍ୟକତା ରହିଛି। ଅର୍ଜୁନ, ଏ ଯୋଉ ଜ୍ଞାନ ମୁଁ ତୁମକୁ କହିବାକୁ ଯାଉଛି, ଇଏ ହେଲା ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମ ଇଦମ ଉତ୍ତମମ ପ୍ରତ୍ୟକ୍ଷ ଆବଗମ ଧର୍ମ୍ୟಂ ସୁସୁଖମ କର୍ତ୍ତୁମବ୍ୟୟମ। ଅର୍ଜୁନ, ମୁଁ ଯେଉଁ ବିଷୟ ତୁମକୁ କହିବାକୁ ଯାଉଛି, ଇଏ ହେଲା ରାଜବିଦ୍ୟା। ରାଜବିଦ୍ୟା ମାନେ ରାଜାଙ୍କର ବିଦ୍ୟା ନୁହେଁ, ଇଏ ହେଲା ରାଜବିଦ୍ୟା, ବିଦ୍ୟା ମାନଙ୍କ ଭିତରେ ରାଜା। ଇଏ ହେଲା ରାଜବିଦ୍ୟା, ବିଦ୍ୟା ମାନଙ୍କ ଭିତରେ ରାଜା, ଏବଂ ଇଏ ହଉଛି ରାଜଗୁହ୍ୟ, ଅତି ଗୁହ୍ୟ ବିଷୟ ରାଜାଙ୍କ ନିକଟରେ ରହିଥାଏ। ଇଏ ରାଜାଙ୍କର ଅଧିକାର ଯେ ଗୁହ୍ୟତମ ବିଷୟ ରାଜାଙ୍କ ନିକଟରେ ରହିବ। ତା ମାନେ ନୁହେଁ ରାଜା ଯଦି ଗୁହ୍ୟ ବିଷୟ ରଖିଛନ୍ତି, ମୁଁ ମଧ୍ୟ ରାଜାଙ୍କୁ କିଛି କହିବି ନାହିଁ, ମୁଁ ମଧ୍ୟ ମୋ ବିଷୟକୁ ଗୁହ୍ୟ ରଖିବି, ଇଏ ପାପ ହେଇଯିବ, ଇଏ ରାଜଦ୍ରୋହ ହେଇଯିବ। ରାଜାଙ୍କର ଅଧିକାର ଅଛି ଗୁହ୍ୟତମ ବିଷୟ ରଖିବା ପାଇଁ। ଇଏ ହେଉଛି ଶାସ୍ତ୍ର ବିଧି। ଏବଂ ଏ ଯୋଉ ବିଷୟ, ଇଏ ହେଲା ପବିତ୍ର ଇଦମ, ଇଏ ମଣିଷକୁ ପବିତ୍ରତା ପ୍ରଦାନ କରିଥାଏ, ମଣିଷକୁ ପବିତ୍ରତା ପ୍ରଦାନ କରିଥାଏ। ବେଳେ ବେଳେ ଆମେ ବିଭିନ୍ନ ସମସ୍ୟା ଭିତରେ, ଭୌତିକ ସମସ୍ୟା ଭିତରେ ରହିଗଲା ପରେ ଅନୁଭବ କରୁଥିବା ଯେ ସତ ମତେ ଆଜି ମାନେ ଠିକ ଲାଗୁନି, ଅକୱାର୍ଡ ଲାଗୁଛି, ମତେ ପବିତ୍ର ଲାଗୁନି, ସେତେବେଳେ ଭଗବାନଙ୍କର ଏହି ନବମ ଅଧ୍ୟାୟକୁ ସ୍ମରଣ କରନ୍ତୁ। ଆପଣଙ୍କ ଭିତରେ ସ୍ୱତଃ ଭାବରେ ପବିତ୍ରତା ଜାଗ୍ରତ ହବ। ଇଏ ପ୍ରାକ୍ଟିକାଲି ଠିକ। ଆପଣଙ୍କ ଭିତରେ ସ୍ୱତଃ ଭାବରେ ପବିତ୍ରତା ଜାଗ୍ରତ ହେବ। ଏବଂ ଏଇ ଯୋଉ ବିଷୟ, ଇଏ ହେଲା ଅବ୍ୟୟମ। ଇଏ ଅବ୍ୟୟମ, ଇଏ ନୁହେଁ ଯେ ଆଜି ଏ ବିଷୟ ରହିଛି କାଲି ଇଏ ନଷ୍ଟ ହେଇଯିବ, ଇଏ ନଷ୍ଟ ହେବ ନାହିଁ। ଇଏ ଅବ୍ୟୟମ, ଇଏ କେବେ ବି ନଷ୍ଟ ହେବ ନାହିଁ। ଏବଂ ଇଏ ଉତ୍ତମ, ଇଏ ସବୁଠାରୁ ଉତ୍ତମତା ପ୍ରଦାନ କରିଥାଏ, ସବୁ ବିଷୟରେ ଉତ୍ତମତା ପ୍ରଦାନ କରିଥାଏ। ଆଧ୍ୟାତ୍ମିକ ବିଷୟରେ ସବୁ ବିଷୟରେ ମାନେ ଇଏ ଉତ୍ତମତା ପ୍ରଦାନ କରିଥାଏ। ଅର୍ଥାତ୍ ଏଇ ବିଷୟ ମନୁଷ୍ୟ ଯେତେବେଳେ ଗ୍ରହଣ କରିଥାଏ, ସେତେବେଳେ ସିଏ ଆଧ୍ୟାତ୍ମିକତାରେ ଉତ୍ତମତାକୁ ପ୍ରାପ୍ତ କରିଥାଏ। ଏବଂ ଇଏ ହଉଛି ଧର୍ମ୍ୟ। ତ ମୁଁ ଯାହା କହୁଛି ଏହା ନୁହେଁ ଯେ ଇଏ ଶାସ୍ତ୍ର ଧର୍ମର ବାହାର, ନାଇଁ, ଇଏ ଧର୍ମ୍ୟମ, ଅର୍ଥାତ୍ ଇଏ ଆଚରଣ ଯୁକ୍ତ ଅଟେ। ଧର୍ମକୁ ଆଚରଣ କରିବା ଦରକାର। ଧର୍ମ ରକ୍ଷତେ ରକ୍ଷିତଃ। ଯିଏ ଧର୍ମକୁ ରକ୍ଷା କରେ ତାକୁ ଧର୍ମ ରକ୍ଷା କରେ। କିଛି ଜଣ ଚିନ୍ତା କରନ୍ତି ନା, ମୁଁ ଏତେ ଦିନ ପର୍ଯ୍ୟନ୍ତ ସନାତନ ଧର୍ମ ରହିଲି, କଣ କଲା ମତେ ସନାତନ ଧର୍ମ? ସେ କେବେ ଚିନ୍ତା କରିନି ଯେ ମୁଁ ସନାତନ ଧର୍ମ ପାଇଁ କଣ କରିଛି। ସେଥିପାଇଁ ଧର୍ମ ରକ୍ଷତେ ରକ୍ଷିତଃ, ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ସ୍ୱତଃ ଭାବରେ ରକ୍ଷା କରିଥାଏ। ତେଣୁ ଧର୍ମକୁ ରକ୍ଷା କରିବା ମଧ୍ୟ ଆମର ଆବଶ୍ୟକତା ରହିଛି। ଏବଂ ଏହି ଯୋଉ ଜ୍ଞାନ, ଇଏ ହେଲା ପ୍ରକୃତ ଧର୍ମ। ତେଣୁ ଇଏ ହଉଛି ଧର୍ମ୍ୟମ ଏବଂ ପ୍ରତ୍ୟକ୍ଷାବଗମ। ପ୍ରତ୍ୟକ୍ଷ ଆବଗମ ଇଏ ପ୍ରତ୍ୟକ୍ଷ ରୂପରେ ମଣିଷକୁ ସାହାଯ୍ୟ କରିଥାଏ। ଏମିତି ନାହିଁ ଯେ ଏ ନବମ ଅଧ୍ୟାୟକୁ ଜାଣିବା ପରେ ମାନେ କିଛି ଗୋଟେ ଲୋକ ଆସିବ ତୁମକୁ ସାହାଯ୍ୟ କରିନେବ ବା କିଛି ଗୋଟେ ଶକ୍ତି ଆସିବ, ନାଇଁ। ଇଏ ପ୍ରତ୍ୟକ୍ଷ, ଇଏ ମଣିଷ ଭିତରେ ଥିବା ଶକ୍ତି ଦ୍ଵାରା ହିଁ ମଣିଷକୁ ସାହାଯ୍ୟ ହେବ। ମଣିଷ ଭିତରେ ଥିବା ଚେତନ ଶକ୍ତି, ମଣିଷ ଭିତରେ ଥିବା ସାମର୍ଥ୍ୟ, ଆଧ୍ୟାତ୍ମିକ ଶକ୍ତି ହିଁ ମଣିଷକୁ ସାହାଯ୍ୟ କରିବ। ଏ ପ୍ରତ୍ୟକ୍ଷ ଆବଗ ଏବଂ ସୁସୁଖ କର୍ତ୍ତୁମ, ଇଏ ସୁଖ ପ୍ରଦାନ କରିବ, ଆନନ୍ଦ ପ୍ରଦାନ କରିବ। କେଉଁ ପ୍ରକାର ନା ଭଗବତ ଆନନ୍ଦ, ସୁସୁଖ, ଇଏ ସୁସୁଖ ପ୍ରଦାନ କରିବ। ତେଣୁ ଅର୍ଜୁନ, ମୁଁ ତୁମକୁ ଏହି ବିଷୟରେ କହିବାକୁ ଯାଉଛି, ତୁମେ ଏହି ବିଷୟ ଆହରଣ କର। ଭଗବାନ ମଧ୍ୟ ଜ୍ଞାନ ଆହରଣ କରିଥିଲେ। ସନ୍ଦୀପନୀ ଆଶ୍ରମରେ 64 କଳା ଏବଂ 14 ବିଦ୍ୟାକୁ ସେ ଆହରଣ କରିଥିଲେ। ସେ ସମସ୍ତ ବିଦ୍ୟା, ସମସ୍ତ କଳାର ଅଧିକାରୀ ଅଟନ୍ତି। ସେ ମଧ୍ୟ ଭୌତିକତା ଦୃଷ୍ଟିରୁ ଜ୍ଞାନକୁ ଆହରଣ କରିଥିଲେ, ଗୁରୁଙ୍କର ବାକ୍ୟକୁ ଗ୍ରହଣ କରିଥିଲେ, ଗୁରୁ ଦକ୍ଷିଣା ବି ପ୍ରଦାନ କରିଥିଲେ। ତେଣୁ ଜ୍ଞାନ ଆହରଣ କରିବା ଇଏ ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ। କିନ୍ତୁ ଏ ଅର୍ଜୁନ, ଅଶ୍ରଦ୍ଧାନାଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପଃ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ଏ ଶତ୍ରୁଜୟୀ ଅର୍ଜୁନ, ଯେଉଁମାନଙ୍କର ଧର୍ମରେ ଶ୍ରଦ୍ଧା ନାହିଁ, ବାସ୍ତବରେ ସେମାନେ ମତେ ପ୍ରାପ୍ତ କରନ୍ତି ନାହିଁ, ସେମାନେ ମତେ ପ୍ରାପ୍ତ କରନ୍ତି ନାହିଁ। ଅର୍ଥାତ୍ ଏଠି ଗୋଟେ ବିଷୟକୁ ଆମେ ଗ୍ରହଣ କରିନବା ଯେ ଆମେ ଯଦି ନବମ ଅଧ୍ୟାୟକୁ ପାଠ କରିବା, ଆମ ଭିତରେ ରାଜଗୁହ୍ୟ, ରାଜବିଦ୍ୟା ଏସବୁକୁ ଆମେ ବୁଝିଯିବା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଧର୍ମରେ ଆମର ଶ୍ରଦ୍ଧା ନାହିଁ, ଭଗବାନଙ୍କ ନିକଟରେ ଆମର ବିଶ୍ୱାସ ନାହିଁ, ଏସବୁ ଆମକୁ କାମ କରିବ ନାହିଁ, ଆମକୁ ଧର୍ମ ବନେଇବନି, ଆମକୁ ସୁସୁଖ ଦେବ ନାହିଁ। ଏଟିଏମ ପିନ୍, ଆଖୁରସ ଔଷଧୀୟ ଗୁଣ ରହିଛି, କିନ୍ତୁ ଔଷଧୀୟ ଗୁଣ କେତେବେଳେ ହବ? ଯେତେବେଳେ ଆମେ ତାକୁ ଶ୍ରଦ୍ଧାର ସହିତ ଆହରଣ କରିବା, ସେତେବେଳେ ସିଏ ଆମ ଭିତରେ ଔଷଧୀୟ ଗୁଣର ପ୍ରଭାବ ଦେଖେଇବ। କେବଳ ଆଖୁରସଟାକୁ ଦେଖିଦେଲେ ବା ଆଖୁରସଟାର ଔଷଧୀୟ ଗୁଣ ଅଛି ଜାଣିଦେଲେ ଆଖୁରସ ଆମକୁ ଔଷଧୀୟ ଗୁଣ ପ୍ରଦାନ କରିବ ନାହିଁ। ସେଥିପାଇଁ ଆମକୁ ତାକୁ ଆହରଣ କରିବାର ଆବଶ୍ୟକତା ରହିଛି। ତ ଅର୍ଜୁନ, ବାସ୍ତବରେ ଯେଉଁମାନଙ୍କର ଧର୍ମରେ ଶ୍ରଦ୍ଧା ନାହିଁ, ମୋ ପ୍ରତି ଶ୍ରଦ୍ଧା ନାହିଁ, ସେମାନେ ମତେ ପ୍ରାପ୍ତ କରିପାରନ୍ତି ନାହିଁ ଏବଂ ସେମାନେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଥାନ୍ତି। ଭକ୍ତି ରସାମୃତ ସିନ୍ଧୁରେ ଅତି ସୁନ୍ଦର ଭାବରେ ଶ୍ରୀଲ ରୂପ ଗୋସ୍ୱାମୀ ଲେଖିଛନ୍ତି, ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗତୋ ଭଜନ କ୍ରିୟା। ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗ ଅଥ ଭଜନ କ୍ରିୟା। ଆଦୌ ଶ୍ରଦ୍ଧା, ଇଏ ମଣିଷ ପାଇଁ ଆବଶ୍ୟକ ଅଟେ। ପ୍ରଥମେ ତାହାର ଶ୍ରଦ୍ଧା ଜାଗ୍ରତ ହେବା ଦରକାର। ଭଗବାନଙ୍କୁ ବୁଝିବା ପାଇଁ, ଭଗବତ କ୍ରିୟାରେ ଲିପ୍ତ ହେବା ପାଇଁ ଆମକୁ ପ୍ରଥମେ ଶ୍ରଦ୍ଧାର ଆବଶ୍ୟକ ଅଟେ। ତ ଆମ ଭିତରେ ବି କିଛି ଚିନ୍ତା ଆସୁଥାଏ, ହଁ ଭଗବାନଙ୍କ ବିଷୟ ତ ଇଏ ଖାଲି ବିଶ୍ୱାସର ବିଷୟ, ଇଏ ସତ୍ୟ କାହିଁ, ଏଥିରେ ସତ୍ୟ ନାହିଁ। ଆକୁ କେତେ ଜଣ ମାୟା ଅପହୃତା ଜ୍ଞାନ ବାଲା ମଧ୍ୟ କହନ୍ତି ଯେ ଭଗବାନ ବିଶ୍ୱାସ ତ ଖାଲି ବିଶ୍ୱାସ, ଏଥିରେ ସତ୍ୟତା ବି ନାହିଁ। କିନ୍ତୁ ସେଇଆ ନୁହେଁ। ବିଶ୍ୱାସ କାହା ପାଇଁ ଆବଶ୍ୟକ ନୁହେଁ, କେଉଁ ବିଷୟରେ ଆବଶ୍ୟକ ନୁହେଁ। ଆପଣ ଗାଡିରେ ଯାଉଛନ୍ତି, କେବେ ପଚାରିଛନ୍ତି ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ, ଗାଡିର ଲାଇସେନ୍ସ ଅଛି କି ନାହିଁ? କେବେ ବି ପଚାରନ୍ତି ନାହିଁ। କିନ୍ତୁ ବିଶ୍ୱାସ ଅଛି ଗାଡି ଯାଉଛି ମାନେ ସବୁ ଠିକ ଅଛି। ଯାହା ବି ଠିକ ହେଇନାହିଁ ସିଏ ବି ବିଶ୍ୱାସର ସହିତ ଯାଇଥାଏ। ଆପଣ ବାହାରକୁ ଯାଇଛନ୍ତି, ଲଜିଂ କି କୌଣସି ଜାଗାରେ ଆପଣ ଶୟନ କରିଛନ୍ତି, ଦେଖିଛନ୍ତି ଛାତ ଠିକ ଅଛି କି ନାହିଁ, ଘର ଠିକ ଅଛି କି ନାହିଁ? ନାଇଁ, ଆପଣ ବିଶ୍ୱାସ ରଖିଛନ୍ତି ଯେ କିଛି ହବ ନାହିଁ। ବିଶ୍ୱାସ ଏମିତି ନୁହେଁ ଯେ କେବଳ ଯେ ଆଧ୍ୟାତ୍ମିକତାରେ ହିଁ ଆବଶ୍ୟକ ଅଟେ, ବିଜ୍ଞାନରେ ବିଶ୍ୱାସର ଆବଶ୍ୟକତା ନୁହେଁ। ଯଦି ଆମେ ମ୍ୟାକ୍ସ ପ୍ଲାନ୍ସ, ଯିଏକି ଜଣେ ଫିଜିକ୍ସ ନୋବେଲିଷ୍ଟ, ସେ ଏକ ପୁସ୍ତକରେ ତାଙ୍କର ବିଷୟକୁ ଲେଖିଛନ୍ତି, ଯେତେବେଳେ ମନୁଷ୍ୟ ବିଜ୍ଞାନର ମନ୍ଦିର ଭିତରେ ପ୍ରବେଶ କରେ, ତାକୁ ମନ୍ଦିରର ଦ୍ୱାରର ପ୍ରଥମ ଅକ୍ଷରକୁ ପଢିବାକୁ ପଡିଥାଏ ଏବଂ ତାହା ହେଉଛି ଆପଣଙ୍କର ଶ୍ରଦ୍ଧା ରହିବା ଆବଶ୍ୟକ। ଆପଣଙ୍କର ଶ୍ରଦ୍ଧା ରହିବା ଆବଶ୍ୟକ। ବିଜ୍ଞାନକୁ ଯଦି ବିଶ୍ୱାସରେ ଆମେ ନଉଛେ, ଆମର ତା ପ୍ରତି ଶ୍ରଦ୍ଧା ରହିଛି, ଆମର ତା ପ୍ରତି ବିଶ୍ୱାସ ରହିଛି, ତେଣୁ ଆମେ ବିଜ୍ଞାନକୁ ଆଖି ବନ୍ଦ କରି ଗ୍ରହଣ କରିନଉଛେ। ତ ବିଜ୍ଞାନର ମଧ୍ୟ ଶ୍ରଦ୍ଧାର ଆବଶ୍ୟକତା ରହିଛି, କେବଳ ଆଧ୍ୟାତ୍ମିକତାରେ ନୁହେଁ। ତ ଶ୍ରଦ୍ଧା ହିଁ ମଣିଷକୁ ଆଗକୁ ବଢିଥାଏ। ଆମେ ବି ଜୀବନରେ ପ୍ରତିପାଦରେ ଯେତେବେଳେ ଆଗକୁ ବଢୁଛେ, ଯେତେବେଳେ ମା ଆଣି କିଛି ଖାଇବାକୁ ଦଉଛନ୍ତି, ଛୋଟ ପିଲା ହେଇଛେ ଆମେ, ଆଉ କିଛି ଆମର କର୍ତ୍ତବ୍ୟ ନାହିଁ, ଯାହା ଦେଲେ ଆମେ ତାହା ଖାଇବା। କେତେବେଳେ ପଚାରିଛେ ମା ତୁମେ ଯାହା ଦଉଛ ଠିକ ଦଉଛ? ନାଇଁ, କାହିଁକିନା ଆମର ଶ୍ରଦ୍ଧା ବିଶ୍ୱାସ ଅଛି ଏବଂ ସେ ଶ୍ରଦ୍ଧା ବିଶ୍ୱାସ ହିଁ ଆମକୁ ଛୋଟରୁ ବଡ କରିଛି, ଆମର ଛୋଟରୁ ବଡ କରିଛି। ଯେଉଁ ପରିବାରରେ ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ସେ ପରିବାର ଆଗକୁ ବଢିପାରିବ ନାହିଁ। ପରିବାରର ମୁଖ୍ୟ ମୂଳଦୁଆ ହଉଛି ଶ୍ରଦ୍ଧା ବିଶ୍ୱାସ। ମଣିଷ ଯାହାଠାରେ ଶ୍ରଦ୍ଧା ବିଶ୍ୱାସ ରଖିଥାଏ, ସେ ତାର ସମ୍ପର୍କିତ ହେଇଥାଏ ଏବଂ ସେଇ ପ୍ରକାର ଗତି ପ୍ରାପ୍ତ କରିଥାଏ। ସେ ଭୁଲ ଏକ ଠିକ ହଉ, ସେ ଚିନ୍ତା କରିବା ଦରକାର ମଣିଷ। ତ ମଣିଷ କାହା ପ୍ରତି ଶ୍ରଦ୍ଧା ରଖିବା ଦରକାର, କାହା ପ୍ରତି ବିଶ୍ୱାସ ରଖିବା ଦରକାର ଏବଂ ସେଇ ମାର୍ଗରେ ଆଗକୁ ବଢିବା ଦରକାର। ତେଣୁ ଶ୍ରଦ୍ଧା ବିଶ୍ୱାସ ଇଏ ମଣିଷ ଜୀବନରେ ପ୍ରତି ସମୟରେ ଆବଶ୍ୟକ ଅଟେ। ମୟା ତତଂ ଇଦଂ ସର୍ବଂ ଜଗଦ ବ୍ୟକ୍ତ ମୂର୍ତ୍ତିନା, ଜଗତ ଅବ୍ୟକ୍ତ ମୂର୍ତ୍ତିନା ମସ୍ତାନି ସର୍ବଭୂତାନି ନ ଚାହଂ ତେଷୁ ଅବସ୍ଥିତଃ। ହେ ଅର୍ଜୁନ, ହଁ, ଯେତେବେଳେ ଏ ସଂସାର ସବୁଆଡେ ଭଗବତମୟ ଅଟେ, ଏ ସଂସାର ସବୁଆଡେ ଭଗବତମୟ ଅଟେ, ଭଗବାନଙ୍କର ସେଇ ଅବ୍ୟକ୍ତ ରୂପ ଏ ସଂସାରର ସମସ୍ତ ବିଷୟରେ ସମସ୍ତ ସ୍ଥାନରେ ପରିପୂର୍ଣ୍ଣ ହେଇ ରହିଛି। ସମସ୍ତ ଭୌତିକ ପରିପ୍ରକାଶରେ ଭଗବାନଙ୍କର ସତ୍ତା ନିଶ୍ଚିତ ରୂପେ ବ୍ୟାପ୍ତ ହେଇ ରହିଛି ଏବଂ ସମସ୍ତ ଜୀବ ଭଗବାନଙ୍କ ଉପରେ ନିର୍ଭର, ଭଗବାନଙ୍କ ନିକଟରେ ବାସ କରନ୍ତି। କିନ୍ତୁ ଭଗବାନ କାହା ଉପରେ ନିର୍ଭର ନୁହନ୍ତି। ଭଗବାନ କାହାଠାରେ ବାସ କରନ୍ତି ନାହିଁ, ଅର୍ଥାତ ନିର୍ଭର ନୁହନ୍ତି। କିନ୍ତୁ ସମସ୍ତ ଜୀବ ଭଗବାନଙ୍କ ଉପରେ ନିର୍ଭର, ସମସ୍ତ ଜୀବ। କିନ୍ତୁ ଜୀବ ମୂର୍ଖତା କାରଣରୁ ଭଗବାନଙ୍କୁ ହିଁ ବୁଝିପାରୁନି। ଅର୍ଜୁନ ନ ଚମସ୍ତାନି ଭୂତାନି ପଶ୍ଚମେ ଯୋଗମୈଶ୍ୱରମ ଭୂତ ଭୂର୍ଣ୍ଣ ଚ ଭୂତସ୍ଥୋ ମମାତ୍ମା ଭୂତ ଭାବନା। ମୋର ଦିବ୍ୟ ଶକ୍ତିର ରହସ୍ୟକୁ ତୁମେ ଦେଖ। ମୋର ଏଇ ଈଶ୍ୱରୀୟ ଯୋଗକୁ ତୁମେ ଦେଖ। ସମସ୍ତ ପ୍ରାଣୀଙ୍କୁ ମୁଁ ଉତ୍ପନ୍ନ କରିଥାଏ, ମୁଁ ସେମାନଙ୍କୁ ଭରଣ ପୋଷୁଥାଏ, ଭରଣ ପୋଷଣ ବି କରୁଥାଏ, ପାଳନ ବି କରୁଥାଏ। କିନ୍ତୁ ସେଇ ପ୍ରାଣୀଙ୍କ ପାଖରେ ମୋର ସ୍ୱରୂପ କେବେ ହେଲେ ପ୍ରାପ୍ତ ହୁଏ ନାହିଁ। ଅର୍ଥାତ୍ ମୁଁ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ମୁଁ ସମସ୍ତଙ୍କର ପାଳନକର୍ତ୍ତା, କିନ୍ତୁ ଏ ଯୋଉ ସୃଷ୍ଟି, ଏ ପାଳନ, ଇଏ ମତେ ପ୍ରଭାବିତ କରେ ନାହିଁ, ମତେ ପ୍ରଭାବିତ କରେ ନାହିଁ। ଆମେ ବି ପାଳନ ହେଉଛି ଆମ ପ୍ୟାରେଣ୍ଟସ ମାନଙ୍କ ଦ୍ୱାରା, ଆମେ ବି ମାତା ପିତାଙ୍କ ଦ୍ୱାରା ପାଳିତ ହେଉଛେ, କିନ୍ତୁ ତାହା ବହୁତ ପ୍ରଭାବିତ ହେଇଥାଏ। କାହିଁକି ନା ଭୌତିକ ଆକର୍ଷଣର କାରଣରୁ, କେବଳ ଆଧ୍ୟାତ୍ମିକ ଆକର୍ଷଣ କାରଣରେ ଯଦି ଆମେ ପାଳନ କରିବା, ତେବେ ଭୌତିକ ଆକର୍ଷଣକୁ ଦୂରରେ ରଖି କେବଳ ଆଧ୍ୟାତ୍ମିକ ପ୍ରଗତି ଆକର୍ଷିତ ହେଇ ରହିବା ଦରକାର। ଭଗବାନ ସବୁ କିଛି କରିଛନ୍ତି, ମାୟା ବି ସୃଷ୍ଟି କରିଛନ୍ତି, ଜଗତ ବି ସୃଷ୍ଟି କରିଛନ୍ତି, ଭୌତିକ ଜଗତ ବି ସୃଷ୍ଟି କରିଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଆବିଳତା, ଇଏ ଭଗବାନଙ୍କୁ ସ୍ପର୍ଶ କରେ ନାହିଁ। ତାର କାରଣ ହେଲା ଭଗବାନ ସେ ଭିତରେ ନାହାନ୍ତି। ଗୋଟେ ଜାଗାରେ ଗଣ୍ଡଗୋଳ ହଉଛି, 5-7 ପାର୍ଟି କରୁଛନ୍ତି, କିନ୍ତୁ ଯଦି ଆପଣ ଯଦି ସେ ଭିତରେ ସେ ସ୍ଥାନରେ ନାହାନ୍ତି, ତେବେ ଆପଣ ଲିପ୍ତ ହେବେ ନାହିଁ। ଯଦି ସେ ସ୍ଥାନରେ ଅଛନ୍ତି, ସିଏ କହିଲା ଇଏ ହଁ ଇଏ ତ ଠିକ କହୁଛି, ଆରେ ସିଏ କହିଲା ହଁ ଇଏ ବି ତ ଠିକ କହୁଛି, ଆପଣ ସେ ଭିତରେ ଲିପ୍ତ ହେଲେ ଠିକ କୋଉଟା, ତ କଣ ହେଲା, ସେ ବିଷୟରେ କଣ, ଆପଣଙ୍କୁ ଲିପ୍ତ ହେବାକୁ ପଡିବ। କିନ୍ତୁ ଭଗବାନ କୌଣସି ବିଷୟରେ ଲିପ୍ତ ନୁହନ୍ତି। ଯଥାକାଶ ସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ ଯଥା ସର୍ବାଣୀ ଭୂତାନି ମସ୍ତାନି ଇତି ଉପଧାରୟ। ଯେମିତି ବାୟୁ ହଉଛି ପ୍ରବଳ ପରାକ୍ରମୀ, ସୁନାମି, ଝଡ଼, ତୋଫାନ, କିନ୍ତୁ ଏ ବାୟୁ ଆକାଶର ଭିତରେ ହିଁ ସ୍ଥିତ ଅଟେ। କେବେ ଶୁଣିଛି ଯେ ବାୟୁ ଆକାଶକୁ କଣା କରିଦେଇ ବାହାରକୁ ପଳେଇଗଲା? ନାଇଁ, ଯେତେ ବି ଝଡ଼ ତୋଫାନ କରିବ ଏ ଆକାଶ ଭିତରେ ହିଁ, ବାହାରକୁ ଯାଇପାରିବ ନାହିଁ। ସେଇ ପ୍ରକାର ଅର୍ଜୁନ ଏ ସମସ୍ତ ମନୁଷ୍ୟ ଯାହା ବି କରନ୍ତି, ଏ ସମସ୍ତେ ମୋର ଭିତରେ, ମୋର ନିୟନ୍ତ୍ରଣ, ମୋର ଆୟତ ଭିତରେ। ଅର୍ଥାତ ଏମିତି ନାହିଁ ଯେ ମନୁଷ୍ୟ କିଛି କରିଦବ, ଦୁଷ୍ଟାମି କରିଦବ, ପୁରା ଦୁର୍ଦ୍ଦଶା ହେଇଯିବ ଏବଂ ଭଗବାନଙ୍କୁ ଅତିକ୍ରମ କରି ପଳେଇଯିବ, ଇଏ କେବେ ବି ସମ୍ଭବ ନୁହେଁ। ଇଏ କେବେ ବି ସମ୍ଭବ ନୁହେଁ। ଆମେ ହଜାର ଉଦାହରଣ ଦେଖିଛେ। ତେଣୁ ଭଗବାନ ଏହା କହୁଛନ୍ତି ଯେ ଅର୍ଜୁନ, ଏ ସମସ୍ତ ଜୀବ, ଏ ସମସ୍ତ ପ୍ରକୃତି ମୋ ଭିତରେ ହିଁ ସ୍ଥିତ ହେଇ ରହିଥାନ୍ତି। ଏମାନେ ମତେ ଅତିକ୍ରମ କରନ୍ତି ନାହିଁ, କରିପାରିବେ ନାହିଁ। ଯେମିତିକି ବାୟୁ ଯେତେ ପରାକ୍ରମୀ ହେଲେ ମଧ୍ୟ ଆକାଶ ଭିତରେ ହିଁ ତାର ସ୍ଥିତି ଅଟେ। ହେଲେ ବି ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ଯାନ୍ତି ମାମିକାଂ କଳ୍ପକ୍ଷେ ପୁନସ୍ଥାନି କଳ୍ପାଦୌ ବିସୃଜାମ୍ୟହम् ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମ୍ ଇମଂ କୃଷ୍ଣଂ ଅବସଂ ପ୍ରକୃତି ବଶାତ୍। ବାସ୍ତବରେ ଯେତେବେଳେ କଳ୍ପର ଅନ୍ତ ହୁଏ, ଆମେ ପଢିଲେ ଯେମିତିକି 4,32,000 ବର୍ଷ ହେଲା ଗୋଟେ କଳିଯୁଗ, ଏବଂ ତାର 2 ଗୁଣ ହେଲା ଦ୍ୱାପର ଯୁଗ, 3 ଗୁଣ ହେଲା ତ୍ରେତୟା ଯୁଗ, 4 ଗୁଣ ହେଲା ସତ୍ୟ ଯୁଗ। ତ କଳିଯୁଗର 10 ଗୁଣ ହଉଛି ଗୋଟିଏ ଦିବ୍ୟ ଯୁଗ, ଏବଂ ଦିବ୍ୟ ଯୁଗର 71 ଗୁଣ ଗୋଟେ ହେଲା ମନ୍ୱନ୍ତର, ଏବଂ ମନ୍ୱନ୍ତରର 29 ଗୁଣ ଗୋଟିଏ ହେଲା କଳ୍ପ। ଅର୍ଥାତ୍ କହିବାକୁ ଗଲେ ଗୋଟିଏ କଳିଯୁଗର 1000 ଗୁଣ ହେଉଛି ଗୋଟିଏ କଳ୍ପ ପ୍ରାୟତଃ। ତ ଗୋଟିଏ କଳ୍ପ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିବସ। ଦିବସ ଆରମ୍ଭ, ଶେଷରେ ପ୍ରଳୟ ହେଇଥାଏ। ଏବଂ ବ୍ରହ୍ମାଙ୍କର ଆୟୁଷ ହେଲା 100 ବର୍ଷ। ଏ 100 ବର୍ଷ ଆୟୁଷରେ ମହାପ୍ରଳୟ ସଂଗଠିତ ହେଇଥାଏ। ମହାପ୍ରଳୟ ସଂଗଠିତ ହେଇଥାଏ। ହେ କୁନ୍ତି ନନ୍ଦନ, ଯେତେବେଳେ କଳ୍ପର ଶେଷ ହୁଏ ସେତେବେଳେ ସମସ୍ତ ପ୍ରାଣୀ ଏ ପ୍ରକୃତିକୁ ପ୍ରାପ୍ତ ହେଇଥାନ୍ତି ଏବଂ ସେ ଭିତରେ ସମସ୍ତେ ଲୀନ ହେଇଯାଆନ୍ତି, ସମସ୍ତେ ସମ୍ପୂର୍ଣ୍ଣ ରୂପେ ଲୀନ ହେଇଯାଆନ୍ତି। ଏବଂ ଯେତେବେଳେ କଳ୍ପ ଆରମ୍ଭ ହୁଏ ତାକୁ କୁହାଯାଏ ମହାସର୍ଗ। ସେ ସମୟରେ ପୁଣି ମନୁଷ୍ୟ ସୃଷ୍ଟି ହୁଏ। ଭଗବାନ ବହୁଶ୍ୟାମ ପ୍ରଜାୟେୟ, ଭଗବାନ ଅନେକ ରୂପରେ ପ୍ରକଟିତ ହେଇଥାନ୍ତି। ଭଗବାନ ଅନେକ ରୂପରେ ପ୍ରକଟିତ ହେଇଥାଏ। ମନୁଷ୍ୟର ଯାହା ଇଚ୍ଛା, ସେ ଇଚ୍ଛାକୁ ନେଇ ଭଗବାନ ବିଭିନ୍ନ ରୂପ ପ୍ରଦାନ କରିଥାନ୍ତି, ବିଭିନ୍ନ ପ୍ରକାର ସର୍ଜନା କରିଥାନ୍ତି। ପ୍ରକୃତି ସ୍ୱାମବୈଷ୍ଣବ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମ୍ ଏବଂ କୃଷ୍ଣଂ ଅବସଂ ପ୍ରକୃତି ବଶାତ୍। ପ୍ରକୃତରେ ଏ ଯୋଉ ମନୁଷ୍ୟ, ଇଏ ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ନୁହନ୍ତି। ଏମାନେ ପ୍ରକୃତିର ନିୟନ୍ତ୍ରଣାଧୀନ ଅଟନ୍ତି। ଏବଂ ଯେତେବେଳେ କଳ୍ପ ଆରମ୍ଭ ହୁଏ ଏମାନଙ୍କର ଇଚ୍ଛା ଅନୁସାରେ ପ୍ରକୃତି ଦ୍ୱାରା ଏମାନଙ୍କର ହିଁ ସର୍ଜନା ହେଇଥାଏ, ସୃଷ୍ଟି ହେଇଥାଏ। ଏମାନଙ୍କର ଇଚ୍ଛା, ଗୁଣ, କର୍ମ ଅନୁସାରେ ପ୍ରକୃତି ଦ୍ୱାରା ଏମାନେ ସର୍ଜିତ ହେଇଥାନ୍ତି, ସୃଷ୍ଟି ହେଇଥାନ୍ତି। ଯେଉଁ ପ୍ରକାର ଏମାନଙ୍କର ଆଚରଣ ରହିଛି, ଯେଉଁ ପ୍ରକାର ଗୁଣ ରହିଛି, ତ ସେଇ ପ୍ରକାର ଏମାନଙ୍କୁ ସର୍ଜିତ କରାଯାଇଛି। ଏବଂ ଏମାନେ ମୋର ଯେଉଁ ପ୍ରକୃତି ମାୟା ରହିଛି, ମୋର ଯେଉଁ ଅଲୌକିକ ଶକ୍ତି ରହିଛି, ଏହା ଦ୍ୱାରା ହିଁ ଏମାନେ ପରିଚାଳିତ ହେଇଥାନ୍ତି। ଏମାନେ ଏହା ଦ୍ୱାରା ହିଁ ପରିଚାଳିତ ହେଇଥାନ୍ତି। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନ ବଦାସୀନମ ଅଶକ୍ତଂ ତେଷୁ କର୍ମସୁ। ମୁଁ ଏସବୁ ସୃଷ୍ଟି କରିଛି, କିନ୍ତୁ ମୁଁ ଏଥିରେ ଆସକ୍ତି ନାହିଁ, ମୋର ଆସକ୍ତି ନାହିଁ। ମୁଁ ଏଥିରେ ସମ୍ପୂର୍ଣ୍ଣ ରୂପେ ଉଦାସୀନ ରହିଥାଏ, କେବଳ ଯାହା ଆବଶ୍ୟକ ତାହା ହିଁ କରିଥାଏ। ତାହାର ଫଳ ପ୍ରତି ମୋର କୌଣସି ସମ୍ପର୍କ ରଖିନଥାଏ। ତେଣୁ ତେଣୁ ଏ ଜୀବର କର୍ମ ମତେ ଆବଦ୍ଧ କରିପାରନ୍ତି ନାହିଁ, ଏ ପ୍ରକୃତିର କର୍ମ ମତେ ଆବଦ୍ଧ କରିପାରନ୍ତି ନାହିଁ। ମଣିଷ ସେତେବେଳେ ଆବଦ୍ଧ ହେଇଥାଏ ଯେତେବେଳେ କର୍ମର ଆସକ୍ତି ରଖିଥାଏ, ଫଳର ଆସକ୍ତି ରଖିଥାଏ ବା ଅହଙ୍କାର ରଖିଥାଏ, ମୁଁ କରିଛି, ମୋ ଦ୍ଵାରା ମୁଁ କରିପାରିବି। ସେତେବେଳେ ମନୁଷ୍ୟ ଆବଦ୍ଧିତ ହେଇଥାଏ, ଦୁଃଖ ପାଇଥାଏ। କିନ୍ତୁ ଭଗବାନ ଏସବୁ କଲେ କଲେ ମଧ୍ୟ ସିଏ ଆବଦ୍ଧ ନ ହେବାର କାରଣ ରହିଛି। ମୟା ଦକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନେନ କୌନ୍ତେୟ ଜଗତ ବିପରୀତ ଜଗତ ବିପରୀ ବର୍ତ୍ତତେ। ହେ ଅର୍ଜୁନ, ମୋର ଅଧ୍ୟକ୍ଷତାରେ ହିଁ, ମୋର ନେତୃତ୍ୱରେ ହିଁ, ମୋର ନିର୍ଦ୍ଦେଶରେ ହିଁ ପ୍ରକୃତି ଏ ସମସ୍ତ ଜଗତକୁ ପରିଚାଳନା କରିଥାଏ। ହେ ଅର୍ଜୁନ, ମୋର ନିର୍ଦ୍ଦେଶରେ ଏ ପ୍ରକୃତିରେ ବିଭିନ୍ନ ପରିବର୍ତ୍ତନ ବି ରହିଥାଏ। କେତେବେଳେ ଶୀତ, କେତେବେଳେ ଗ୍ରୀଷ୍ମ, କେତେବେଳେ ବର୍ଷା, କେତେବେଳେ ବସନ୍ତ, କେତେବେଳେ ହେମନ୍ତ, ଇଏ ମୋର ନିର୍ଦ୍ଦେଶରେ। ବାସ୍ତବରେ ମନୁଷ୍ୟକୁ ଆନନ୍ଦ ପ୍ରଦାନ କରିବା ପାଇଁ ଏ ପ୍ରକୃତିର ସର୍ଜନା ପରିବର୍ତ୍ତନ ମୋ ଦ୍ୱାରା ହିଁ ହେଇଥାଏ। କିନ୍ତୁ ଅବଜାନାନ୍ତି ମା ମୂଢା ମାନସିଂ ତନୁମାଶ୍ରିତಂ ପରଂ ଭାବଂ ଅଜାନନ୍ତୋ ମମ ଭୂତ ମହେଶ୍ୱରಂ। ମୁଁ ଏ ସମସ୍ତ ବିଷୟ କରିଲେ ମଧ୍ୟ ମନୁଷ୍ୟ ମତେ ବୁଝିପାରେ ନାହିଁ। ମନୁଷ୍ୟର ମନୁଷ୍ୟ ତାର ମହତ୍ତତା, ମୋର ମହତ୍ତତା ସେ ବୁଝିପାରେ ନାହିଁ। ଯେତେବେଳେ ମୁଁ ଏ ଶରୀରର ଆଶ୍ରିତ ନେଇ ଧରାପୃଷ୍ଠରେ ଅବତରଣ କରିଥାଏ, ସେତେବେଳେ ମତେ ସେମାନେ ସାଧାରଣ ପୁରୁଷ ବୋଲି ଭାବନ୍ତି, ସାଧାରଣ ମଣିଷ ବୋଲି ଭାବନ୍ତି। ହଁ, ଆମଠୁ କିଛି ଟିକେ ଶକ୍ତିଶାଳୀ ଆଉ କଣ। ମତେ ସାଧାରଣ ବୋଲି ଭାବିଥାନ୍ତି। ମୋର ଈଶ୍ୱରତ୍ୱ ପ୍ରକୃତି, ମୋର ଶ୍ରେଷ୍ଠତାକୁ ସେମାନେ ବୁଝିପାରନ୍ତି ନାହିଁ। ଅଜ୍ଞାନ ମୋର ସ୍ୱରୂପକୁ ବୁଝିପାରେ ନାହିଁ। ମୋର ଅଲୌକିକ ଭାବନାକୁ, ମୋର ଅଲୌକିକ ମାନେ କର୍ମକୁ ସେମାନେ ସାଧାରଣ ଲୌକିକ କର୍ମରେ ପରିଗଣିତ କରନ୍ତି ଏବଂ ଏହି କାରଣରୁ ସେମାନେ ମଧ୍ୟ ମତେ ନାଶବାନ ବୋଲି ଭାବିଥାନ୍ତି। ନଷ୍ଟ ଶରୀର ଯୁକ୍ତ ଯେମିତି ସେମାନଙ୍କର ପ୍ରକୃତିଗତ ଶରୀର, ସେମାନେ ମତେ ମଧ୍ୟ ସେ ପ୍ରକାର ନଷ୍ଟ ଶରୀର ଯୁକ୍ତ ବୋଲି ଭାବିଥାନ୍ତି ଏବଂ ସେମାନେ ନିଜର ସତ୍ତାକୁ ସୁଦୃଢ କରିବା ପାଇଁ ଆନନ୍ଦକୁ, ସେମାନେ ପ୍ରକୃତିର ଆନନ୍ଦକୁ ଭୋଗ କରିବା ପାଇଁ ସେ ଭିତରେ ମାତିଥାନ୍ତି। ଭୋଗାସ ମୋଘ କର୍ମାଣ ମୋଘ ଜ୍ଞାନ ବିଚେତ ସହ ରାକ୍ଷସୀଂ ଆସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ସ୍ଥିତାଃ। ବାସ୍ତବରେ ଯେଉଁମାନେ ଆସୁରୀ ଗୁଣ ଯୁକ୍ତ, ରାକ୍ଷସ ଗୁଣ ଯୁକ୍ତ, ମୋହିନୀ ପ୍ରକୃତିର ଆସୁରୀ ଗୁଣ ହେଲା ଯେଉଁମାନେ କେବଳ ନିଜ ସ୍ୱାର୍ଥରେ ହିଁ ସଦାବେଳେ ଯୁକ୍ତ ରହନ୍ତି। କେବଳ ନିଜ ସ୍ୱାର୍ଥ ହେଇଗଲା ତ ସବୁ ଠିକ, ସିଏ ହେଲା ଆସୁରୀ ଗୁଣଯୁକ୍ତ। କିନ୍ତୁ ନିଜ ସ୍ୱାର୍ଥ ପାଇଁ ଅନ୍ୟର ଜୀବନକୁ ନଷ୍ଟ କରିଦେବା, ଇଏ ହେଲା ରାକ୍ଷସୀ ଗୁଣଯୁକ୍ତ, ଇଏ ହେଲା ରାକ୍ଷସ ଗୁଣଯୁକ୍ତ। ଏବଂ କୌଣସି କାରଣ ନଥାଇ ଅନ୍ୟକୁ ଦୁଃଖ ଦେବା, ଅନ୍ୟକୁ କଷ୍ଟ ଦେବା, ଇଏ ହେଲା ମୋହିନୀ ଗୁଣ, ଇଏ ହେଲା ମୋହିନୀ ଗୁଣ। ଏଇ ତିନି ପ୍ରକାର, ଏଇ ତିନି ପ୍ରକାର ଗୁଣ ଯେଉଁମାନଙ୍କ ପାଖରେ ରହିଛି, ଏଇ ତିନି ପ୍ରକାର ଗୁଣ ଉପରେ ଯେଉଁମାନେ ଆଶ୍ରିତ, ବାସ୍ତବରେ ସେମାନେ ଅବିବେକୀ। ସେମାନଙ୍କର ଯେତେ ପ୍ରକାର କର୍ମ ହେଉ, ସେମାନଙ୍କୁ ଯେତେ ପ୍ରକାର ଶୁଭତ୍ୱ ପ୍ରାପ୍ତି ହେଉ, ସେମାନଙ୍କ ପାଖରେ ଯେତେ ପ୍ରକାର ଜ୍ଞାନ ଥାଉ, ଏଇ ଜ୍ଞାନ ସେମାନଙ୍କୁ ପରିପୂର୍ଣ୍ଣତା କେବେ ପ୍ରଦାନ କରିପାରିବ ନାହିଁ। ଚୋରମାନଙ୍କର ବି ମାନେ ଜ୍ଞାନ କମ ନୁହେଁ, କିନ୍ତୁ ଗୋଟେ ଚୋର କେବେ ପରିପୂର୍ଣ୍ଣ ହେଇପାରିବ, ଗୋଟେ ଅସୁର କେବେ ପରିପୂର୍ଣ୍ଣ ହେଇପାରିବ ନାହିଁ, ଗୋଟେ ରାକ୍ଷସ କେବେ ପରିପୂର୍ଣ୍ଣ ହେଇପାରିବ ନାହିଁ, ମୋହିନୀ ଯୁକ୍ତ ବ୍ୟକ୍ତି କେବେ ପରିପୂର୍ଣ୍ଣତା ପ୍ରାପ୍ତ କରିପାରିବ ନାହିଁ। ଏମାନଙ୍କର ଫଳ କେବେ ହେଲେ ସଫଳ ହେଇପାରିବ ନାହିଁ। ଅର୍ଜୁନ ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତି ମାଶ୍ରିତାଃ ଭଜନ୍ତି ଅନନ୍ୟ ମନସୋ ଜ୍ଞାତ୍ୱା ଭୂତାଦି ଅବ୍ୟୟ। ଆସୁରୀ ଗୁଣ ସମ୍ପନ୍ନ ବିଷୟରେ ଜାଣିଲେ ଏବଂ ଭଗବାନ ଏଠି ଦୈବୀ ଗୁଣ ସମ୍ପନ୍ନ ବିଷୟରେ ବି କହିଛନ୍ତି ଏବଂ ଆର ବିସ୍ତୃତ ବିଷୟ ଆମେ ଷୋଡ଼ଶ ଅଧ୍ୟାୟରେ ପାଠ କରିବା। କିନ୍ତୁ ହେ ପ୍ରଧାନନ୍ଦନ, ହେ ଅର୍ଜୁନ, ଯେଉଁମାନେ ଦୈବୀ ପ୍ରକୃତି ପ୍ରତି ଆଶ୍ରିତ ରହିଥାନ୍ତି, ଯେଉଁମାନେ ଭଗବାନଙ୍କ ପ୍ରତି ଆଶ୍ରିତ ରହିଥାନ୍ତି, ବାସୁଦେବ ସର୍ବମିତି, ଯେଉଁମାନେ ମୁଁ ଆଦି, ମୁଁ ଅବିନାଶୀ, ମୁଁ ଅଜନ୍ମା, ଏହାକୁ ଜାଣି ମୋର ଶରଣାଗତ ହେଇଥାନ୍ତି, ମୋର ଭକ୍ତି କରୁଥାନ୍ତି, ମୋ ନାମକୁ ଜପ କରୁଥାନ୍ତି, ମୋର ଗୁଣକୁ କୀର୍ତ୍ତନ କରୁଥାନ୍ତି, ମତେ ସ୍ମରଣ କରୁଥାନ୍ତି, ମୋର ଆରାଧନା ଉପାସନା କରନ୍ତି, ମୋର ସେବା କରନ୍ତି, ବାସ୍ତବରେ ସେମାନେ ହେଉଛନ୍ତି ଦୈବୀ ପ୍ରକୃତି ସମ୍ପନ୍ନ। ସେମାନେ ହେଉଛନ୍ତି ଦୈବୀ ଗୁଣ ସମ୍ପନ୍ନ। ଏବଂ ସେ ମନୁଷ୍ୟ କଣ କରିଥାନ୍ତି ନା ସତତଂ କୀର୍ତ୍ତନନ୍ତ ମାଂ ଯତନ୍ତସ୍ସ ଦୃଢ଼ବ୍ରତାଃ ନମସ୍ୟନ୍ତସ୍ସ ମାଂ ଭକ୍ତ୍ୟା ନିତ୍ୟ ଯୁକ୍ତା ଉପାସତେ। ସେମାନେ ନିତ୍ୟ ନିରନ୍ତର ମୋ ସହିତ ଯୁକ୍ତ ହେଇଥାନ୍ତି। ଅର୍ଜୁନଙ୍କ ବିଷୟ ଥିଲା ନା, ଆପଣଙ୍କ ସହିତ ନିତ୍ୟ ନିରନ୍ତର କେମିତି ଯୁକ୍ତ ହେଇପାରିବ? ଭଗବାନ ସେଇ ବିଷୟରେ ହିଁ କହୁଛନ୍ତି ସପ୍ତମ ଅଧ୍ୟାୟ, ନବମ ଅଧ୍ୟାୟ। ଏବଂ ଭଗବାନ କହୁଛନ୍ତି ଅର୍ଜୁନ, ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ହିଁ ନିତ୍ୟ ନିରନ୍ତର ମୋ ସହିତ ଯୁକ୍ତ ହେଇପାରିବ। ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ହିଁ ଦୃଢ଼ ବ୍ରତୀ ହେଇପାରିବ, ମୋ ବିଷୟରେ ଦୃଢ଼ତା ପ୍ରାପ୍ତ କରିପାରିବ, ମୋ ବିଷୟରେ ଦୃଢ଼ ବିଶ୍ୱାସ ରଖିପାରିବ। ଏବଂ ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ହିଁ ଅତି ଯତ୍ନ ସହକାରେ ମୋର ସାଧନା କରିପାରିବ, ମୋର ସେବା କରିପାରିବ। ଏବଂ ଦୈବୀ ସମ୍ପନ୍ନ ବ୍ୟକ୍ତି ହିଁ ମତେ ଅନନ୍ୟ ପ୍ରେମ କରିପାରିବ, ଦୃଢ଼ ପ୍ରେମ କରିପାରିବ। ତେଣୁ ଅର୍ଜୁନ, ଏଇ ପ୍ରକାର ଭକ୍ତ ହିଁ ମୋ ସହିତ ଦୃଢ଼ତାର ସହିତ ଯୋଗ ହେଇପାରନ୍ତି। ଅସୁର ଯେତେ ବି ବଳଶାଳୀ ହେଉ, ସକ୍ଷମ ହେଉ, ରାକ୍ଷସ ଯେତେ ବି ବଳଶାଳୀ ସକ୍ଷମ ହେଉ, ମୋହିନୀ ଯେତେ ବି ବଳଶାଳୀ ହେଉ, ସେମାନଙ୍କର କର୍ମ କେବେ ବି ସଫଳ ହେଇପାରିବ ନାହିଁ, କାହିଁକିନା ସେମାନେ ମଧ୍ୟ ମୋର ରଚନା ଭିତରେ ଅଛନ୍ତି। ଜ୍ଞାନ ଯଜ୍ଞେନ ଚାପ୍ୟନେ ଯଜନ୍तो ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋମୁଖମ୍। କିଛି ଜଣ ସାଧକ ଅଛନ୍ତି, ମୋ ବିଷୟରେ ବହୁତ କିଛି ଜ୍ଞାନ ସେମାନଙ୍କ ପାଖରେ ରହିଛି ଏବଂ ସେଇ ଜ୍ଞାନ ଦ୍ୱାରା ସେମାନେ ମୋର ଉପାସନା କରିଥାନ୍ତି ଏବଂ ସେମାନେ ସବୁଆଡେ ମୋର ଯୋଉ ବ୍ୟାପକତା ରହିଛି, ଅବ୍ୟକ୍ତ ରୂପ ରହିଛି, ତାକୁ ଅନୁଭବ କରିଥାନ୍ତି। ୟା ବିଷୟରେ ଆମେ ଆଗକୁ ଆହୁରି ଭଲ ଭାବରେ ପଢିବା। ଏବଂ ସେମାନଙ୍କର ଯୋଉ ଅବ୍ୟକ୍ତତା ପ୍ରତି ଆଗ୍ରହ, ସେମାନେ କଣ କରିଥାନ୍ତି, ମତେ ବିଭିନ୍ନ ରୂପରେ ସେମାନେ ମତେ ଉପାସନା କରିଥାନ୍ତି। ମୁଁ ହେଉଛି କ୍ରତୁ, ମୁଁ ହେଉଛି ଯଜ୍ଞ, ମୁଁ ହେଉଛି ସ୍ୱଧା, ମୁଁ ହେଉଛି ଔଷଧ, ମୁଁ ହେଉଛି ମନ୍ତ୍ର, ମୁଁ ହେଉଛି ଘୃତ, ମୁଁ ହେଉଛି ଅଗ୍ନି, ମୁଁ ହବନ, ମାନେ ଯାହା ଯଜ୍ଞ। ଏ ସମସ୍ତ କ୍ରିୟା ହେଉଛି ମୁଁ। ଅହଂ କ୍ରତୁରହଂ ଯଜ୍ଞ ସ୍ୱଧା ମହମ୍ ଔଷଧମ ମନ୍ତ୍ରୋ ହମ मेवाब्ज महमग्नि रहं हृतम पिता हमस्य जगतो माता धाता पितामह वेद्यं पवित्रम ओंकारं रुक् साम जजुरेव च गतिर्भर्ता प्रभु साखी निवास शरणं स्रोत प्रभव प्रलय स्थानं निधानं बीजमव्यम। ମୁଁ ହେଉଛି ଜ୍ଞେୟ, ଜ୍ଞାନର ଲକ୍ଷ୍ୟ। ମୁଁ ହେଉଛି ପବିତ୍ର ଓଙ୍କାର, ସମସ୍ତ ବେଦର ସାରାଂଶ ଓଙ୍କାର। ମୁଁ ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ। ମୁଁ ହେଉଛି ସମସ୍ତ ଜଗତର ପିତା, ମାତା, ଧାତା ଏବଂ ପିତାମହ। ମୁଁ ହେଉଛି ଗତି, ମୁଁ ହେଉଛି ଭର୍ତ୍ତା, ମୁଁ ହେଉଛି ପ୍ରଭୁ, ମୁଁ ହେଉଛି ସାକ୍ଷୀ, ମୁଁ ସମସ୍ତଙ୍କର ନିବାସ ଅଟେ, ମୁଁ ହେଉଛି ସମସ୍ତଙ୍କର ଆଶ୍ରୟ ଅଟେ, ମୁଁ ସମସ୍ତଙ୍କର ସୁହୃଦ ଅଟେ, ମୁଁ ସମସ୍ତଙ୍କର ଉତ୍ପତ୍ତିର କାରଣ ଅଟେ, ମୁଁ ହେଉଛି ପ୍ରଳୟର କାରଣ ଅଟେ, ମୁଁ ହେଉଛି ସର୍ବସ୍ଥାନ ବିଦିତ ଅଟେ, ମୁଁ ହେଉଛି ସମସ୍ତ ବିଷୟର ନିଧାନ ଅଟେ, ମୁଁ ହେଉଛି ଅବିନାଶୀ ବୀଜ ଅଟେ। ଏ ପ୍ରକାର ଜ୍ଞାନୀ ମାନେ ମତେ ଏଇ ପ୍ରକାର ବିଭିନ୍ନ ପ୍ରକାର ଚିନ୍ତନରେ ସେମାନେ ମୋର ଉପାସନା କରିଥାନ୍ତି, ନିତ୍ୟ ମୋ ସହିତ ଯୁକ୍ତ ହେଇଥାନ୍ତି ଏବଂ ଭକ୍ତ ଅନନ୍ୟ ଭାବରେ ମୁଁ ହିଁ ସବୁ କିଛି ଏ ପ୍ରକାର ଭାବରେ ଦୈବୀ ଗୁଣ ସମ୍ପନ୍ନ ହୋଇ ସଦା ସର୍ବଦା ମୋ ସହିତ ଯୁକ୍ତ ହେଇଥାନ୍ତି। ତ ଏଇ ପ୍ରକାର ଆଜିର ବିଷୟକୁ ଏଠି ରଖିବା। ଯଦି କାହାର କିଛି ପ୍ରଶ୍ନ ଅଛି ଆଜିର ବିଷୟରେ ନବା। ହରେ କୃଷ୍ଣ। ସମୟ ବହୁତ ହେଲାଣି, ପ୍ରଶ୍ନ ନାହିଁ। ଠିକ ଅଛି। वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। वैष्णव वृंद की, श्रीमद् भगवद गीता की। कृष्ण हरि कृष्ण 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 हरे हरे, हरे राम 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 हरे हरे। हरे कृष्ण। ହରେ ହରେ କୃଷ୍ଣ। କୃଷ୍ଣ, ପ୍ରଣାମ ପ୍ରଭୁ। କୃଷ୍ଣ। ହରେ ସସ୍ମିତା ମାତାଜୀ, କୃଷ୍ଣ, ଆପଣଙ୍କ ପ୍ରଣାମ। ମେସେଜ ମୁଁ ପାଇଛି, ମୁଁ ଆପଣଙ୍କୁ କଲ୍ କରିବି, କଥା ହେବି, ହେଲା? ଆଜ୍ଞା।